ମଶା ଇଏ ଏବେ କେତେ ଭୟଭୀତ ଆପଣ ମାନେ ଅଛନ୍ତି? ଭଉଣୀ କହୁଥିଲେ ଯେ କେମିତି ଆସିକି ଧମକଉଛନ୍ତି ଆପଣଙ୍କୁ, ଫୋନରେ ବି ଧମକେଇଲା ମିନ୍ଦଳେଇ, ଆଉ ଫୋନରେ ଧମକେଇଲା ସେ ମାଲ ଫାଲ ପିଇ ଦେଇକି ମିନିର ଅଜୟର ସେ ପାଞ୍ଚ ସାତ ଟଙ୍କା ଆସିକି ଧମକେଇଲେ, ତୁ କେସ୍ ନିଷ୍ପତ୍ତି କରିବୁ, କହିବୁ ଫାଇନାଲ କରିଦେ, ନଚେତ ତ ତୁ ବି ତୋ ପୁଅ ସାଙ୍ଗରେ ଯିବୁ। ମାନେ କେସ୍ ୱିଡ୍ର କରିବା ପାଇଁ କହୁଛୁ? ପ୍ରତ୍ୟାର କରନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା। ଏମାନେ ସବୁ କିଏ? ଏମାନେ ସେ ମିନି ଦଳୀ ଲୋକ, ଯୋଉ ଟୁଟୁ ପାତ୍ରର ଲୋକ ଆଉ ସବୁ ଏଇ ପାଖ ପାଖ ଗାଁର। ଆଜ୍ଞା ଆଜ୍ଞା, ଆମ ଗାଁ ଲୋକ ସବୁ। ସବୁ ଗାଁ ଲୋକ? ସବୁ ଗାଁ ଲୋକ ଏଇଠି ସବୁ ଧମକଉଛନ୍ତି ସାର, ପ୍ରତ୍ୟାର କର ନହେଲେ ହତ୍ୟା କରିବୁ। ଆଜ୍ଞା, ହତ୍ୟା କରିବୁ। ଆପଣଙ୍କୁ ବି କହୁଛନ୍ତି, ବୋହୁଙ୍କୁ ବି କହୁଛନ୍ତି? ମୋତେ ଫୋନରେ ଧମକଉଛି, ମୁଁ ଯୁଆଡ଼େ ଗଲା ବେଳକୁ ମୋତେ ପଛ ଧରିକିନା ସେ ମିନିଦଳୀ ଲୋକ ଲଗେଇକିନା ଏଇଆ କରୁଛି। ଆଜ୍ଞା, କାଲି କାଲି ବି ଆସିକି ଧମକେଇଥିଲେ? କାଲି ଧମକେଇ ଥିଲା ମୋତେ, 22 ତାରିଖ ମୋବାଇଲରେ ଧମକେଇ ଦେଇଥିଲା। ଓକେ, ଏଇଠି ଆଉ କିଛି ମହିଳା ବି ଅଛନ୍ତି ଏ ଗାଁର ଯେଉଁମାନେ ଏଠି ଜାଣିଛନ୍ତି ଏବଂ ବୁଝୁଛନ୍ତି? ମାଉସୀ, ଏଠି କ'ଣ ଆସିକି ଧମକଉଛନ୍ତି ଏମିତି? ସୁନନ୍ଦ ପୁଅକୁ ହରେଇକି ପରିବାର ପାଇଁ ବଡ଼ କଷ୍ଟ। ଆଜ୍ଞା, କ'ଣ ସବୁ ହେଉଛି ଆପଣ ମାନେ ଦେଖିଛନ୍ତି? ଘରୁ ବାହାର କରିଦେବୁ ନା, ମାରିମୁ, ପିଟିମୁ, ଘର କରିଦେବୁ, ଏସବୁ ଧମକଉଛନ୍ତି। ଆଜ୍ଞା, ଆପଣ ଦେଖିଛନ୍ତି ସେମାନେ ସେମାନେ ଏମାନେ ଏମାନଙ୍କୁ ଆସିକି ଆପଣ ସାର ରାତି ତ ଶୋଇଦେବୁ ନାହାନ୍ତି, ଆମର ତ ଘର କବାଟ ଦେଖି ଶୋଇଲା ବେଳକୁ ସେ ତ କବାଟ ଦେଖି କବାଟ ଖୋଲିକି ପିଟୁଛନ୍ତି, କବାଟ ପିଟୁଛନ୍ତି ଆସି ରାତିରେ। ଆଜ୍ଞା, ଇଏ ହଉଛି ଆଜ୍ଞା, ଏଠି ଏମିତି ସବୁ ଆଜ୍ଞା କବାଟ ପିଟୁଛନ୍ତି, ଧମକଉଛନ୍ତି, ଆମକୁ ଖୁଆଇ ପିଆଇ ଦେଉନାହାନ୍ତି, ରାତିରେ ବି ଆମେ ଶୋଇପାରୁନୁ, ଆମ ସ୍ୱାମୀ ମାନେ ବି ଖଟିକିରି ଯାଇ ଖଟି ଯାଇପାରୁନାହାନ୍ତି, ଆମେ ଆମେ ହରେଇକିରି ବି ଲୋକ ଆମକୁ ଆଗ ଦେଇଛନ୍ତି ଇଲେକ୍ସନରେ, କହିଲେ ଇଲେକ୍ସନରେ ବି ଆମେ ଗୋଟେ ମରଡ କରିଛୁ, କ'ଣ ଆଉ 10ଟା ବି ମରଡ କରିପାରିବୁ ତମ ସାହିରୁ? ଆମ ସ୍ୱାମୀ ମାନେ ଖଟି ଯାଇପାରୁନାହାନ୍ତି, ଆମର ଛୋଟ ଛୋଟ ପିଲା ଆମେ ଖାଇ କେମିତି ବଞ୍ଚିବୁ? ଆମକୁ କିଛି ବି ନ୍ୟାୟ ମିଳୁନି, ପୋଲିସ ଷ୍ଟେସନ ଗଲେ ବି ଆମର ଏଫଆଇଆର ରଖୁନାହାନ୍ତି, ଆମକୁ ବି ଫେରେଇ ଦେଉଛନ୍ତି, ଏଫଆଇଆର ରଖୁନାହାନ୍ତି, ଏଫଆଇଆର ରଖୁନାହାନ୍ତି କି ଆମକୁ ଆମକୁ ଛିଡ଼ା କରିଦେଉନାହାନ୍ତି, ଘଣ୍ଟା ଘଣ୍ଟା ବି ଅପେକ୍ଷା କଲେ ବି ଆମେ ନୋଟିକିରି ଆସିବାକୁ ପଡ଼ୁଛି, ଆମକୁ ଆମେ କେମିତି ରହିବୁ, ଆମକୁ କେମିତି ନ୍ୟାୟ ମିଳିବ, ଆମ ଇଲେକ୍ସନରୁ ଆମକୁ କେମିତି ନ୍ୟାୟ ମିଳିବ, ଆମକୁ କେମିତି ଶୃଙ୍ଖଳାରେ ରହିପାରିବୁ? ଆଉ ଏଠି ସବୁ କୁହାଯାଉଛି ଯେ ମାଆକୁ ସମ୍ମାନର କଥା କୁହାଯାଉଛି, ମହିଳାକୁ ସମ୍ମାନର କଥା କୁହାଯାଉଛି, ଇଏ ସବୁ ମିଛ? ହଁ, ଇଏ ସବୁ ମିଛ, ଇଏ କିଛି ସମ୍ମାନ ନାହିଁ, ନା କିଛି ସମ୍ମାନ ନାହିଁ, ଏସବୁ ଆସିକି ଗାଳି ଗୁଲଜ କରୁଛନ୍ତି, ଜାତିଆଣ ଆକ୍ଷେପ ବି କରୁଛନ୍ତି। ହଁ, ପରଦିନ ପରେ ପୁଲିସ ଆସି ଘର ଘର ସବୁ ପଶିଥାନ୍ତି। ପୁଲିସ ଆସିଥିଲା? ହଁ, କାହିଁକି? ଏଇ ପିଲାଙ୍କୁ ସବୁ ଧରିକି ନବ ବୋଲିକିରି। ତାଙ୍କ ସ୍ୱାମୀଙ୍କୁ ହରେଇଛି ଭଉଣୀଟି, ସେ ସ୍ୱାମୀଙ୍କୁ ହରେଇକି କଷ୍ଟରେ, ତା ଉପରେ ଇଏ କଷ୍ଟ ଆହୁରି। ସାର, ଯେତେ ମାରିଛି ତାଙ୍କୁ ତ ଦଣ୍ଡ ନାହିଁ ସାର, ଆମେ ନ ମାରିକି ତ ଦଣ୍ଡ ଭୋଗୁଛୁ। ଆଉ ଏଠି ସରକାର କହୁଛନ୍ତି ଆଇନ ତା ବାଟରେ ଯାଉଛି, ତାଙ୍କ ବାଟରେ ଯାଉଛି, ଆମ ବାଟରେ ଯାଉନି, ଏଇ ନ୍ୟାୟ ମାନେ ବଡ ବଡିଆ ବିଧାୟକଙ୍କ ଯାହା ଆଇନ ତା ବାଟରେ ଯିବ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।